Dear students, welcome back in the video. ପିଲାମାନେ ଆପଣମାନଙ୍କର ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 3 ଠିକ୍ ଅଛି, ଯାହାକି ଆପଣ 13 ତାରିଖରେ ହେବାକୁ ଯାଉଛି। ତାହାର 100 ରୁ 100% ରିଅଲ କ୍ୱେଶ୍ଚନ୍ ଆସିଯାଇଛି ଆମ ପାଖକୁ। ପ୍ରଥମ ଭାଷା ଓଡ଼ିଆ ଠିକ୍ ଅଛି, ଦେଖିବା ପ୍ରଥମ ଭାଷା ଓଡ଼ିଆ। ଟାଇମ୍ ହେଲା 1 ଘଣ୍ଟା 15 ମିନିଟ୍ ଓ ଫୋନ୍ ନମ୍ବର ହେଲା 50 ଠିକ୍ ଅଛି। 2023-24 କ୍ୱେଶ୍ଚନରେ କପିରାଇଟ୍ ଓଷୋ ତରଫରୁ 100% ରିଅଲ କ୍ୱେଶ୍ଚନ୍ ପିଲାମାନେ এই ଭିଡ଼ିଓ ଆମେ ସମସ୍ତ କ୍ୱେଶ୍ଚନ୍ ସହିତ ଆନ୍ସର ଦେଖିବା। ତେଣୁ ଭିଡ଼ିଓ ଫାଷ୍ଟ ଲେସନ୍ ଦେଖିବେ। ଆପଣମାନେ ଯଦି ପ୍ରଥମ ଆସିଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ସେଟ୍ କରିଦେବେ, କାହିଁକି ପିଲାମାନେ ଏହିପରି ସମସ୍ତ ଏକ୍ଜାମର ରିଅଲ କ୍ୱେଶ୍ଚନ୍ ଭିଡ଼ିଓ ସର୍ବପ୍ରଥମେ ଏଠି ଅପଲୋଡ୍ ଥାଏ। ଠିକ୍ ଅଛି, ତେଣୁ ଆଜି ଭିଡ଼ିଓ ପିଲାମାନେ କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍। ମଙ୍ଗଳା ଉଇଲା ଉଷା କବିତାରେ ତପସ୍ୱିନୀ କାବ୍ୟରେ କେଉଁ ଶବ୍ଦ ଆସୁଛି ପିଲାମାନେ? ମଙ୍ଗଳା ଉଇଲା ଉଷା କବିତାଟି ତପସ୍ୱିନୀ କାବ୍ୟରେ କେଉଁ ଶବ୍ଦ ଆସୁଛି? କ'ଣ ପିଲା ଆନ୍ସର? ଆନ୍ସର ହେବ ଚତୁର୍ଥ ସ୍ୱର୍ଗ। ଠିକ୍ ଅଛି, କ'ଣ ହେବ ଚତୁର୍ଥ ସ୍ୱର୍ଗ। ଦେଖ ତାର କ୍ୱେଶ୍ଚନ୍। ଗଙ୍ଗାଧର ମେହେର କାହାକୁ ନିର୍ମଳ ଗାତ୍ରୀ ପବିତ୍ର ଧାରା ବୋଲି କହିଛନ୍ତି ପିଲାମାନେ? ଖ ନମ୍ବର ହବ ଆନ୍ସର ତମସ ନଦୀ। ଠିକ୍ ଅଛି, କ'ଣ ପିଲାମାନେ? ନା ତମସ ନଦୀ। ଲେଖିବନି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁରା ମାନେ ଟାଇପିଂ କରିକି ଆସିବି। ଠିକ୍ ଅଛି, ଚିନ୍ତା କରନ୍ତୁ ନାହିଁ, ଆପଣ ଆନ୍ସର ଶୁଣିନିଅନ୍ତୁ। ଗ ନମ୍ବର ଅଛି ତମସା କେଉଁ କରରେ ସୀତାଙ୍କୁ ଆଲିଙ୍ଗନ କରିଥିଲେ ପିଲାମାନେ? ଗ ନମ୍ବର ହବ ଆନ୍ସର ଅମର ଗାନ କରିବାକୁ। ଠିକ୍ ଅଛି, କ'ଣ ପାଇଁ ଆନ୍ସର? ନା ଅମର ଗାନ କରିବାକୁ। ତାପରେ ଅଛି ଓ ନମ୍ବର ଅଛି ଯେ ସନ୍ଧାନୀ ମାନଙ୍କ ସନ୍ଧାନ ପଥରେ କିଏ ମୁଣ୍ଡ ରଖିଛି ବୋଲି କବି କହିଛନ୍ତି ପିଲାମାନେ? ଓ ନମ୍ବର ହବ ଆନ୍ସର କ'ଣ ପିଲାମାନେ? ନା କଣ୍ଟକ। ଠିକ୍ ଅଛି, କଣ୍ଟକ। ହେଲା, ଦେଖାଉଛି ଆପଣ କ୍ୱେଶ୍ଚନ୍। ଆପଣ ୟୁନିଟ୍ 2 ଅଛି ପିଲାମାନେ। ୟୁନିଟ୍ 2 ହେଲା ଗାନ୍ଧୀଜୀଙ୍କ ଦୃଷ୍ଟିରୁ କାହାକୁ ଦେଶଭକ୍ତ କୁହାଯାଇ ନପାରେ ପିଲାମାନେ? ଏହାର ଆନ୍ସର ହବ, ଆନ୍ସର ଲଙ୍ଗ ଅଛି, ଆପଣ ଶୁଣି ମନେ ରଖିଦିଅନ୍ତୁ। ଠିକ୍ ଅଛି, ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାହାକୁ କେବେ ଦେଶଭକ୍ତି କୁହାଯାଇପାରିବ ନାହିଁ। ଠିକ୍ ଅଛି, ଆଉ ଯୋଉ କହିଦେଉଛି ପିଲାମାନେ, ଲୋକର ମାତୃଭାଷା ପ୍ରତି ମମତା ନାହିଁ ତାକୁ କେବେ ଦେଶଭକ୍ତି କୁହାଯାଇପାରିବ ନାହିଁ। ଠିକ୍ ଅଛି, କ'ଣ ସରିଲା? କେଉଁଥିପାଇଁ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ ପିଲାମାନେ? କ'ଣ ହବ ଆନ୍ସର? ନା ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ। ଠିକ୍ ଅଛି, ଆଉ ଥରେ କହିବେ ପିଲାମାନେ, ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ। ଠିକ୍ ଅଛି, ତାପରେ ଗ ନମ୍ବର କେଉଁ ଘଟଣା ପାଇଁ ସ୍କଟଲ୍ୟାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ଚାଲିଥିଲା ପିଲାମାନେ? ଆନ୍ସର ପାଇନାହିଁ, ଆପଣମାନେ ଚେକ୍ କରିନେବେ। ଠିକ୍ ଅଛି, ଘ ନମ୍ବର କିଏ ଏନ୍ତୁଡ଼ିଶାଳ ଓ କିଏ ଧାତ୍ରୀ ହୋଇ ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେଇଥିଲେ ପିଲାମାନେ? ଆଉ କ'ଣ ଆନ୍ସର? କିଏ ଏନ୍ତୁଡ଼ିଶାଳ ପିଲାମାନେ? ଏନ୍ତୁଡ଼ିଶାଳ ହୋଇଲେ କିଏ? ନା ଦକ୍ଷିଣେଶ୍ୱର। ଠିକ୍ ଅଛି, ଦକ୍ଷିଣେଶ୍ୱର ହୋଇଥିଲେ ଏନ୍ତୁଡ଼ିଶାଳ। ଦକ୍ଷିଣେଶ୍ୱର, ଠିକ୍ ଅଛି, ଦକ୍ଷିଣେଶ୍ୱର ହୋଇଥିଲେ ଏନ୍ତୁଡ଼ିଶାଳ। ଧାତ୍ରୀ କିଏ ପିଲା ହେଇଥିଲେ? ନା ସ୍ୱୟଂ ରାମକୃଷ୍ଣ। ଠିକ୍ ଅଛି, ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ। ଏନ୍ତୁଡ଼ିଶାଳ ହୋଇଥିଲେ ଦକ୍ଷିଣେଶ୍ୱର ଓ ଧାତ୍ରୀ ହୋଇଥିଲେ ରାମକୃଷ୍ଣ। ଠିକ୍ ଅଛି, ଦେଖ ଅଛି ଗ ନମ୍ବର ବିବେକାନନ୍ଦଙ୍କର ଅସୀମ ଶକ୍ତି କ'ଣ ଥିଲା ପିଲାମାନେ? ବିବେକାନନ୍ଦଙ୍କର ଅସୀମ ଶକ୍ତି କ'ଣ ଥିଲା? ନା ଲୋକଙ୍କୁ ଧର୍ମ ଓ ତ୍ୟାଗ ମାଧ୍ୟମରେ ମୁହାଇବା। ଠିକ୍ ଅଛି, ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଇବା। ସରିଲା, ଦେଖ କ୍ୱେଶ୍ଚନ୍। ତାପରେ ଅଛି ୟୁନିଟ୍ 3 କ'ଣ ଅଛି ଦେଖନ୍ତୁ ପିଲାମାନେ। ଉଷା କାହାକୁ ନବଜୀବନ ଦେବାକୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଯାଇଛନ୍ତି ପିଲାମାନେ? କ'ଣ ହବ ଆନ୍ସର? ନା ସୀତାଙ୍କୁ। ଠିକ୍ ଅଛି, ସୀତାଙ୍କୁ। ଦେଖ କ୍ୱେଶ୍ଚନ୍। ଖ ନମ୍ବର ଅଛି ଯେ ମଙ୍ଗଳା ଉଇଲା ଉଷା କବିତାରେ କାହାକୁ ବ୍ରହ୍ମଚାରିଣୀ କୁହାଯାଇଛି ପିଲାମାନେ? କ'ଣ ହବ ଆନ୍ସର? ନା ଅନୁକମ୍ପା ତପସ୍ୱିନୀଙ୍କୁ। ଠିକ୍ ଅଛି, କ'ଣ ପିଲାମାନେ ହବ? ଅନୁକମ୍ପା ତପସ୍ୱିନୀକୁ। ସରିଲା, ତାର ହଉଛି କ୍ୱେଶ୍ଚନ୍। ସୀତାଙ୍କ ଶୁଭ ଗମନରେ, ଠିକ୍ ଅଛି, ଗଣ ଅଛି ଯେ ସୀତାଙ୍କ ଶୁଭ ଗମନ ନିମନ୍ତେ ତମସା କାହାକୁ ମଙ୍ଗଳ ପ୍ରତିଭା ରଚନା କରିଛି ପିଲାମାନେ? କ'ଣ ପାଇଁ ଆନ୍ସର? ନା ପ୍ରଭାତୀ ତାରାକୁ। ଠିକ୍ ଅଛି, କ'ଣ ହବ? ପ୍ରଭାତୀ ତାରାକୁ। ଠିକ୍ ଅଛି, ସରିଲା। ତା ଅଛି ଯେ ଘ ନମ୍ବର କେଉଁ ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ହୋଇଥିଲେ ପିଲାମାନେ? କ'ଣ ଆନ୍ସର? ନା ଅବାନ୍ତର କବିତା ପୁସ୍ତକ ପାଇଁ। ଠିକ୍ ଅଛି, କ'ଣ ଆନ୍ସର? ନା ଅବାନ୍ତର କବିତା ପୁସ୍ତକ ପାଇଁ। ଠିକ୍ ଅଛି, ଦେଖ ୟୁନିଟ୍ ଆଇପି ସରିଗଲାଣି। ଆମ ଦେଶରେ ଭାଷା ସମସ୍ୟା କହିଲେ
ମାତ୍ରେ ଲୋକେ କାହାର ବ୍ୟତୀତ କଥା ବୁଝନ୍ତି ପିଲାମାନେ? କ'ଣ ହବ ଆନ୍ସର? ନା ହିନ୍ଦୀ ଓ ଇଂରାଜୀରେ। ଠିକ ଅଛି, କ'ଣ ପିଲାମାନେ? ହିନ୍ଦୀ ଓ ଇଂରାଜୀ। ଆପଣମାନେ ଚାହିଁଲେ ପିଲାମାନେ ଆନ୍ସରକୁ ସବୁ ଲେଖି ନେଇପାରିବେ, ପଛରେ ଆପଣ ମୋ ଭିଡ଼ିଓ ଦେଖି ଆନ୍ସର ପ୍ରାକ୍ଟିସ୍ କରିପାରିବେ। ଠିକ ଅଛି, ଏହା ହେଉଛି ଖ ନମ୍ବର। ଭାଷା ମୃତ ପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଏଲ ରାଜଭାଷା ପରିଣତ ହୋଇଛି। କ'ଣ ପିଲାମାନେ? ନା ହିବ୍ରୁ ଭାଷା। ଠିକ ଅଛି, ହିବ୍ରୁ। ଠିକ ଅଛି, ଲେଖିନୁ ପିଲାମାନେ ହିବ୍ରୁ ଭାଷାଟା ଆଉ ଦେଖିନେ ବହିରୁ। ତାପରେ ଅଛି ଯେ ୟୋଦ୍ଧମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ ପିଲାମାନେ? କ'ଣ ପାଇଁ ଆନ୍ସର? ନା ନରେନଙ୍କ ହାତରେ। ଠିକ ଅଛି, ନରେନଙ୍କ ହାତରେ। ଦେଖ ଘ ନମ୍ବର। ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କେଉଁ ଷ୍ଟେସନ ମାଷ୍ଟର ଥିଲେ ପିଲାମାନେ? କ'ଣ ପାଇଁ ଆନ୍ସର? ନା ଘ ନମ୍ବର ଆନ୍ସର ହାସ ରାସ। ଠିକ ଅଛି, ହାସ ରାସ। ଠିକ ଅଛି, ତାହେଲେ କ'ଣ ଅଛି ପିଲାମାନେ? ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି ନାମ କ'ଣ ପିଲାମାନେ? ମାନେ ଇଜି ଅଛି। କ'ଣ ହବ ନା ଦକ୍ଷିଣେଶ୍ୱରୀ। ଦକ୍ଷିଣେଶ୍ୱରୀ ସରିଲା। ଦେଖ ଅଛି ମଲ୍ଟିପୁଲ ଆସେସମେଣ୍ଟ ଆରମ୍ଭ କରିବା। ମଲ୍ଟିପୁଲ ଆସେସମେଣ୍ଟ। ଠିକ ଅଛି, ପିଲାମାନେ ଭିଡ଼ିଓ ଯଦି ଭଲ ଅଛି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଠିକ ଅଛି, ଦେଖ ଅଛି ତାପରେ କ୍ୱେଶ୍ଚନ ୟୁନିଟ୍ ଆଇଡି କ'ଣ ପିଲାମାନେ? ଏ ଦୃଶ୍ୟ ବୋଧ ହୁଏ ମୋ ଜୀବନରେ ଅପସର ରହିଯିବ, ଏକଥା କିଏ କହିଛନ୍ତି? କ'ଣ ପାଇଁ ଆନ୍ସର ପିଲାମାନେ? ଏକଥା ନରସିଂହଦେବ କହିଛନ୍ତି। ଠିକ ଅଛି, ଲାଙ୍ଗୁଳା ନରସିଂହଦେବ କହିଛନ୍ତି। ଏଟା ଅଛି ଖ ନମ୍ବର। ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା କାହାର ଶେଷ ଅନୁରୋଧ ଥିଲା ପିଲାମାନେ? ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା କାହାର ଥିଲା ପିଲାମାନେ? ନା ଛାୟା ଦେବୀଙ୍କର। ଠିକ ଅଛି, ଛାୟା ଦେବୀ ସରିଲା। ତାହେଲେ କ'ଣ ଅଛି ପିଲାମାନେ? କାହାକୁ ଦେଉଳର ଅସଲି ମୁଣ୍ଡି କୁହାଯାଏ ପିଲାମାନେ? କାହାକୁ ଦେଉଳର ଅସଲି ମୁଣ୍ଡି କୁହାଯାଏ? କାହାକୁ ପିଲାମାନେ? ନା ଦଧି ନଉଟି। ଦଧି ନଉଟି। ଠିକ ଅଛି, ତାଙ୍କ ଅଛି ତାଙ୍କ ମନରୁ ନା ଗଣ ଅଛି ଯେ ଭାସ୍କର କୁଳର ମୌଡ଼ମଣି କିଏ ଥିଲେ ପିଲାମାନେ? କିଏ ପିଲାମାନେ? ନା ରାଜା ଲାଙ୍ଗୁଳା ନରସିଂହଦେବ। ଠିକ ଅଛି, ଲାଙ୍ଗୁଳା ନରସିଂହଦେବ ସରିଲା। ତାପରେ ଅଛି ଓ ନମ୍ବର। ଏକ 1200 ବଢ଼େଇର ଦାୟ ନା ପୁଅର ଦାୟ? ଠିକ ଅଛି, ଏ 1200 ବଢ଼େଇର ଦାୟ ନା ପୁଅର ଦାୟ, ଏକଥା କିଏ କହିଛନ୍ତି? କିଏ ପିଲାମାନେ? ନା ଦ୍ୱିତୀୟ ଶିଳ୍ପୀ। ଠିକ ଅଛି, ଦ୍ୱିତୀୟ ଶିଳ୍ପୀ ସରିଲା। ତାପରେ ଅଛି ତାପରେ ଅଛି ୟୁନିଟ୍ 2 ଆଇ। ଦେଖିବା ୟୁନିଟ୍ 2 କ'ଣ ଅଛି? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ ପିଲାମାନେ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହାଯିବ ପିଲାମାନେ? ନା ରୂଢ଼ି କୁହାଯିବ। ଠିକ ଅଛି, କ'ଣ କୁହାଯିବ? ନା ରୂଢ଼ି। ରୂଢ଼ି କୁହାଯିବ। ତାପରେ କ'ଣ ନମ୍ବର? ପଦ ସଂହତି ଉପମାବାଚକ ଶବ୍ଦ ବ୍ୟବହାର କରାଯାଉଥିବା ରୂଢ଼ିକୁ କ'ଣ କୁହାଯାଏ? ପଦ ସଂହତିରେ ଉପମାବାଚକ ଶବ୍ଦ ବ୍ୟବହାର କରାଯାଉଥିବା ରୂଢ଼ିକୁ କ'ଣ କୁହାଯାଏ? ନା ତୁଳନାତ୍ମକ ରୂଢ଼ି। ଠିକ ଅଛି, ତୁଳନାତ୍ମକ ରୂଢ଼ି। ଠିକ ଅଛି, ତାପରେ ଏହା କ'ଣ ଅଛି? ଗ ନମ୍ବର। ଉଷୁନା ଧାନ ଗଜା ହେବା, ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ଉଷୁନା ଧାନ ଗଜା ହେବା, ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ନା ଅସମ୍ଭବ ସମ୍ଭବ ହେବା, ଅସମ୍ଭବ କାର୍ଯ୍ୟ ସମ୍ଭବ ହେବା। ଠିକ ଅଛି, ତା ଅଛି ଘ ନମ୍ବର। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏଇ କେଉଁ ଛନ୍ଦର ବାଛିତ ପିଲାମାନେ? କେଉଁ ଛନ୍ଦ ପିଲାମାନେ? ନା ନବାକ୍ଷର ଛନ୍ଦ। ଠିକ ଅଛି, ନବାକ୍ଷର ଛନ୍ଦ ସରିଲା। ଦେଖା ଓ ନମ୍ବର। ବାକ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ବିଭକ୍ତ କରାଯାଇଛି ପିଲାମାନେ? କେତେ ଭାବରେ? ଏଇଟା ଡାଉଟ୍ ଅଛି ମୁଁ, ଆପଣ ଜାଣିଥିବେ କମେଣ୍ଟ କରି ଜଣାବେ। ଠିକ ଅଛି, ଯାହା କମେଣ୍ଟ ଠିକ ଥିବ ତାକୁ ପିନ୍ କରିଦେବି। ଠିକ ଅଛି, ଦେଖ ତାପରେ କ୍ୱେଶ୍ଚନ ୟୁନିଟ୍ 3 ଆଇର। ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୃଷ୍ଟ ବ୍ୟାଧିରୁ ମୁକ୍ତ ହୋଇଥିଲେ ପିଲାମାନେ? କିଏ ପିଲାମାନେ ହେଇଥିଲେ? ନା ଶାମ୍ବ। ଠିକ ଅଛି, ଶାମ୍ବ। ଖ ନମ୍ବର। ନରସିଂହ ଦେବ କୋଣାର୍କ ମନ୍ଦିରରେ ନିର୍ମାଣ ଦାୟିତ୍ୱ କାହାକୁ ନିଶ୍ଚିତ କରିଥିଲେ ପିଲାମାନେ? ନା ଶିବେଇ ସାନ୍ତରା। ଠିକ ଅଛି, ଶିବେଇ ସାନ୍ତରା ସରିଲା। ଘ ନମ୍ବର। ଇଏ ରଜଘର କଥା ମା ମୋ ମୁଣ୍ଡରେ ରହିବନି, ଏକଥା କିଏ କହିଛନ୍ତି? ନା ଆଗନ୍ତୁକ। ଠିକ ଅଛି, କିଏ କହିଛନ୍ତି? ନା ଆଗନ୍ତୁକ। ଏଇ କ୍ୱେଶ୍ଚନ ଆପଣଙ୍କ କୋଣାର୍କ ବିଷୟରେ ଆସିଛି। ଠିକ ଅଛି, ଆଗନ୍ତୁକ କହିଛନ୍ତି।
କାହାକୁ ସ୍ମରଣ କରି ଅନୁକୂଳ କରି ଯିବାକୁ ମା ଧରଣ କରିଥିଲେ ପିଲାମାନେ? କ'ଣ ହବ ଆନ୍ସର? ନା ମଙ୍ଗଳା ମାଙ୍କୁ। ଠିକ ଅଛି। ଆଉ ପିଲାମାନେ ନା ମଙ୍ଗଳା ମାଙ୍କୁ। ଠିକ ଅଛି। ତାଙ୍କ ୟୁନିଟ୍ ଆଇବି ପିଲାମାନେ। ପଦ ସଂଗତିରେ କ୍ରିୟାପଦ ନଥିବା ରୂଢ଼ିକୁ କ'ଣ କୁହାଯାଏ ପିଲାମାନେ? କ୍ରିୟାହୀନ ରୂଢ଼ି। ଠିକ ଅଛି। କ'ଣ ହବ ଆନ୍ସର? ନା କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି। ଠିକ ଅଛି। ଏହା ହେଉଛି খ ନମ୍ବର। ଧୈର୍ଯ୍ୟ ଧରିବା ଅର୍ଥରେ ପ୍ରୟୋଗ ଗଛ ରୂଢ଼ି କ'ଣ କୁହାଯାଏ? କ'ଣ ଆନ୍ସର ହବ? ଜାଣିଲେ ଆପଣଙ୍କୁ କମେଣ୍ଟ ଜଣାଇବେ। ଠିକ ଅଛି। ଆଉ ଆପଣଙ୍କୁ ଛାଡ଼ିନି। ଏହା ହେଉଛି ଗ ନମ୍ବର। ଆକାଶ କୋଇଲା ଚିଲିକା ମାଛ ଏହି ଲୋକମାନଙ୍କର ଅର୍ଥ କ'ଣ ପିଲାମାନେ? ଅସମ୍ଭବ କଥା କଳ୍ପନା କରିବା। ଠିକ ଅଛି। ଅସମ୍ଭବ କଥା କଳ୍ପନା କରିବା। ଠିକ ଅଛି। ଏହା ହେଉଛି ଘ ନମ୍ବର। ମିତ୍ରାକ୍ଷର ଛନ୍ଦ କେତେ ବିଭକ୍ତ ହୋଇଥାଏ ପିଲାମାନେ? କେତେ ଭାଗରେ? ନା 3 ଭାଗରେ। ଠିକ ଅଛି। 3 ଭାଗରେ। ଓ ନମ୍ବର। ବରଜୀବ ରସ ଦେଇ ମାନସ ବରଜୀ ବରସେ ଅମଧ୍ୟ ଗ୍ରାସ ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି ପିଲାମାନେ? ନା ଯମକ ଅଳଙ୍କାର। ଠିକ ଅଛି। ଯମକ ଅଳଙ୍କାର। ସରିଲା। ସମାସ ଦେଖିନେଲେ। ଆଉ କ'ଣ ଅଛି? ହଁ, ଆଉ ଯେତେ ଆପଣ ଏକ୍ସପ୍ରେସନ କମ୍ପାର୍ଟମେଣ୍ଟ। ଠିକ ଅଛି। ଆପଣ ଦେଖି ନିଅନ୍ତୁ। ଆପଣ ଦେଖିବେ, ଆପଣ ଆନ୍ସର କରିବେ। ଯାହା ନ ଜାଣିପାରିବେ କମେଣ୍ଟ କରି ଜଣା ନେବେ। ନେକ୍ସଟ ଭିଡ଼ିଓରେ ଆପଣ ସମସ୍ତ ଆନ୍ସର ଭିଡ଼ିଓ ଅପଲୋଡ଼ କରିଦେବେ। ଠିକ ଅଛି। ଏଇଟା ଆପଣଙ୍କ 100% ରିଭିଜନ ଅଟେ। ଠିକ ଅଛି। ଗ୍ୟାରେଣ୍ଟେଡ୍ 100% ରିଭିଜନ। ଆପଣ ନିଶ୍ଚୟ ଏକ୍ସାମରେ ପଡ଼ିବ। ଠିକ ଅଛି। ସବୁ ସେୟାର କରିଦିଅନ୍ତୁ। ଆଜି ଏତିକି। ଦେଖା ହେବ ଅନ୍ୟ ଭିଡ଼ିଓରେ। ଥ୍ୟାଙ୍କ ୟୁ।